ହେଉଛି ଫାୟାର ଫାଇଟିଂ ରୋବୋଟିକ୍ ମନିଟର ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗରେ ପ୍ରଥମ ଥର ପାଇଁ ଏ ଫାୟାର ଫାଇଟିଂ ରୋବୋଟିକ୍ ମନିଟର ସାମିଲ ହୋଇଛି। ଇଏ ଯେଉଁଠି ମଣିଷ ପ୍ରବେଶ କରିପାରିବ ନାହିଁ ଅର୍ଥାତ୍ ନିଆଁ ଲିଭାଇବା ପାଇଁ ଯେଉଁଠି ମଣିଷ ପହଞ୍ଚି ପାରିବ ନାହିଁ ଏ ରୋବୋଟିକ୍ ମେସିନ୍ ପହଞ୍ଚିକି ନିଆଁ ଲିଭାଇ ପାରିବ। ଯେମିତିକି ଆପଣ କହିପାରିବେ ବଡ଼ ବଡ଼ ଆପଣ କହିପାରିବେ ପେଟ୍ରୋଲ ପମ୍ପ କଥା କୁହନ୍ତୁ ଏବଂ ବିସ୍ଫୋରଣ ହୋଇଥିବ ଏବଂ ବଡ଼ ବଡ଼ ସିଲିଣ୍ଡର ଅର୍ଥାତ୍ ଜ୍ୱଳନଶୀଳ ସିଲିଣ୍ଡର ଫାଟିକି ଯେତେବେଳେ ଅଗ୍ନି ସଂଯୋଗ ହୋଇଥିବ ସେହି ସ୍ଥାନରେ ମଣିଷ ପହଞ୍ଚି ପାରିବନି। ଏଇ ରୋବୋଟିକ୍ ମେସିନ୍ ଏ ଯେଉଁ ଫାୟାର ଫାଇଟିଂ ରୋବୋଟିକ୍ ମନିଟର ଏହାକୁ କୁହାଯାଉଛି ଅତ୍ୟାଧୁନିକ କୌଶଳର ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ମେସିନ୍ଟି ବା ଅତ୍ୟାଧୁନିକ ଜ୍ଞାନକୌଶଳ ରୋବୋଟିକ୍ ମନିଟର ଫାୟାର ଫାଇଟିଂ ରୋବୋଟିକ୍ ମନିଟର ସାମିଲ ହୋଇଛି। ଦେଖିପାରୁଥିବେ ବାଇଶଟି ପ୍ରଥମ ପର୍ଯ୍ୟାୟରେ ବାଇଶଟି ଏଭଳି ରୋବୋଟିକ୍ ମନିଟର ଆସିଛି। ସିଧାସଳଖ ଦେଖିପାରୁଥିବେ ତାର ଫଙ୍କସନ୍ ସିଏ ମଧ୍ୟ ବିଭିନ୍ନ ବଡ଼ ବଡ଼ ବିଲ୍ଡିଂରେ ପହଞ୍ଚିକି ନିଆଁ ଲିଭାଇ ପାରିବ। ଯେଉଁଠି ଗଳିକନ୍ଦି ରାସ୍ତାରେ ଗାଡ଼ି ପହଞ୍ଚି ପାରୁନାହିଁ ଏହି ରୋବୋଟିକ୍ ମେସିନ୍ ପହଞ୍ଚିକି ସେଇଠି ନିଆଁ ଲିଭାଇ ପାରିବ। ଏହି ରୋବୋଟିକ୍ ମେସିନ୍ରେ ଲାଗିଛି ଅତ୍ୟାଧୁନିକ 360 ଡିଗ୍ରୀ ବୁଲି ପାରୁଥିବା କ୍ୟାମେରା ଲାଗିଛି ଯେଉଁଟାକି ପ୍ରବଳ ଧୂଆଁ ହେଲା ମାତ୍ରେ ମଧ୍ୟ ଏଇ କ୍ୟାମେରାରେ ଦୃଶ୍ୟମାନ ହୋଇପାରିବ ତା କୁହୁଡ଼ିରେ ଦୃଶ୍ୟମାନ ହୋଇପାରିବ। ଦେଖିପାରୁଥିବେ ଏଇ ଏଇ ଯେଉଁ ରୋବୋଟିକ୍ ମେସିନ୍ର ଇଏ ହେଉଛି କାର୍ଯ୍ୟଦକ୍ଷତା ଫାୟାର ଫାଇଟିଂ ରୋବୋଟିକ୍ ମନିଟର ଯାହାକୁ କୁହାଯାଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଇଏ ସାମିଲ ହୋଇଛି। ଦେଖିପାରୁଥିବେ ଗୋଟିଏ ଜାଗାରେ ମେସିନ୍ ରହିଲା ଏହାର ଚାଳକ ପାଖାପାଖି 500 ମିଟର ଦୂରରେ ରହିଛନ୍ତି ଏହାକୁ ଯେଉଁଟାକି କଣ୍ଟ୍ରୋଲ କରୁଛନ୍ତି ଯେଉଁଟାକି ରିମୋଟ ସାହାଯ୍ୟରେ କଣ୍ଟ୍ରୋଲ କରୁଛନ୍ତି ଆଗ୍ନିକ ସିଏ ରହିଛନ୍ତି ପାଖାପାଖି 500 ମିଟର ଦୂରରେ ରହିଛନ୍ତି। ଇଏ ହେଉଛି ରୋବୋଟିକ୍ ମେସିନ୍ ଦେଖୁଛନ୍ତି ଏହାକୁ କୁହାଯାଏ ଫାୟାର ଫାଇଟିଂ ରୋବୋଟିକ୍ ମନିଟର ଅତ୍ୟାଧୁନିକ ଜ୍ଞାନକୌଶଳରେ ଇଏ ମଧ୍ୟ ନିଆଁ ଲିଭାଇବାରେ ସହାୟକ ହୋଇପାରିବ। ଯେଉଁଠି ଗଳିକନ୍ଦି ସ୍ଥାନରେ ବଡ଼ ବଡ଼ ଗାଡ଼ି ଯାଇପାରିବନି ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ପାରିବନି ଏହି ରୋବୋଟ ସେଇଠି ଯାଇକି ପହଞ୍ଚି ପାରିବ ଏବଂ ଯେଉଁଠିକି ମଣିଷ ପହଞ୍ଚି ପାରିବନି ଅର୍ଥାତ୍ ଯେଉଁ ଜାଗାରେ ଭୀଷଣ ନିଆଁ ଲାଗିଥିବ ଅଗ୍ନି ସଂଯୋଗ ହୋଇଥିବ ଅଗ୍ନି ଦୁର୍ଘଟଣା ଘଟିଥିବ ମଣିଷ ତାର ତାପରେ ପହଞ୍ଚି ପାରିବ ନାହିଁ ଏ ରୋବୋଟିକ୍ ମେସିନ୍ ସେଠି ଯାଇକି ପହଞ୍ଚିକି ନିଆଁ ଲିଭାଇବାରେ ସହାୟକ ହୋଇପାରିବ। ଇଏ ହେଉଛି ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ବିଭାଗରେ ପ୍ରଥମ ଥର ପାଇଁ ଏହି ଅତ୍ୟାଧୁନିକ ଜ୍ଞାନକୌଶଳର ଫାୟାର ଫାଇଟିଂ ରୋବୋଟିକ୍ ମନିଟର ସାମିଲ ହେଉଛି। ଦେଖିପାରୁଥିବେ ସେଠି କ୍ୟାମେରା ରହିଛି ଏବଂ ଫାୟାର ଫାଇଟିଂ ନିଆଁ ପକାଇବା ପାଇଁ ତାର ବିଭିନ୍ନ ଯନ୍ତ୍ରପାତି ମଧ୍ୟ ସାମିଲ ହୋଇଛି। ଦେଖିବାର କଥା ହେଉଛି ଆଗାମୀ ଦିନରେ ରାଜ୍ୟର କୋଣ ଅନୁକୋଣରେ ଯେଉଁଠି ବି ଯଦି ଦୁର୍ଘଟଣା ଘଟେ ଏଭଳି ନିଆଁ ଲାଗିଥାଏ ସେଇଠି ଏଇ ଯେଉଁ ଫାୟାର ଫାଇଟିଂ ରୋବୋଟିକ୍ ମେସିନ୍ କିଭଳି ପହଞ୍ଚିକି ନିଆଁ ଲିଭାଇବାରେ ସହାୟକ ହୋଇପାରୁଛି। ବାଃ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତମାନର ଦୁଗ୍ଧ।